ବରଯାତ୍ରା କରି ଗଲେ ଆପଣ ଦେଖିଛେ ସବୁ କିନ୍ତୁ ତମେ ପିଲା ଯିବ ଯେ କ'ଣ ଦରକାର ସଫଳ ଆସିଲା ଆମର ସେମାନେ ଯିବେ ସୁଧୁରିବେନି କି କହିଲେ ନାହିଁ ମୁଁ ଯିବି ହାତ ମିଳିବି ତାଙ୍କ ସାଙ୍ଗରେ ଆସିବ ପିଲାମାନେ ଯେଉଁ ହାତ ଆମେ ୟୁଜ୍ କରୁଛେ ବିଭିନ୍ନ କଥା ଆମେ ୟୁଜ୍ କରୁଛେ ଖାଇବା ପାଇଁ ୟୁଜ୍ କରୁଛେ କାହାକୁ ପ୍ରଣାମ କରିବା ପାଇଁ ୟୁଜ୍ କରୁଛେ ଦରକାର ହେଲେ ଖରାପ ପକେଇକିରି ଯିବା ଆସିବା କରିବା ପାଇଁ ୟୁଜ୍ କରୁଛେ ମାନେ ଲେଖିବା ପାଇଁ ୟୁଜ୍ କରୁଛେ ମାନେ ଏବଂ ଦରକାର ପଡ଼ିଲେ ମଧ୍ୟ କ'ଣ କରୁଛେ ତାକୁ ଥାପଡ଼ ମାରିବା ପାଇଁ ୟୁଜ୍ କରୁଛେ ଏ ହାତ ଖଣ୍ଡା ଧରିକି ଆମକୁ ମାରିବା ପାଇଁ ୟୁଜ୍ କରୁଛେ ତେଣୁ ଗୋଟିଏ ହାତ ତାର ବିଭିନ୍ନ ପ୍ରକାର ଉପଯୋଗ ବାଜପେୟୀ କବି ହିସାବରେ ସମ୍ବେଦନଶୀଳ ମଣିଷ ହିସାବରେ ପାକିସ୍ତାନକୁ ଭାଇ ହିସାବରେ ଅଣିକି ଗଲେ କେଉଁଠିକି ପାକିସ୍ତାନ ଗଲେ କିନ୍ତୁ ସେତେବେଳେ କ'ଣ କରିସାରିଛି ପାକିସ୍ତାନ ତାଙ୍କମାନଙ୍କର ତା ଲୋକ ପୁରିସାରିଛି ଏବଂ ଆମ ଭାରତ ଭିତରକୁ ଇନଫିଲ୍ଟ୍ରେଟ୍ କରିସାରିଛି ଯେହେତୁ ଆଉ ଚାଟା କରିସାରିଛି ଦୁଇ ମାସ ପରେ କାର୍ଗିଲ ଯୁଦ୍ଧ ଆରମ୍ଭ ହେଲା ତେଣୁ ଇଏ କହିଲେ ଯୋଉ ହାତ ପ୍ରଣାମ କରିପାରେ ବା କାହାକୁ କ'ଣ ଆଉଛନ୍ତି କିଏ ଆଉଛନ୍ତି ତେଲ କରିବେ